नमस्कार, रेडियो ओडिशाको स्वागत। आसन्तु सुनिबा वर्तमानर किछि मुख्य खबर। 75 लाख टंकार गंजेइ जबत, 3 गिरफ। ओडिशार आनंद कुमार अजय बहादुर सिंह गरीब पिलांकु जिंदगी माध्यमरे करुछन्ति मेडिकल पै प्रस्तुत। वर्षारे बेहाल मालकानगिरी पोलो उपरे चालुछि बन्या जल। ଭାରତୀୟ ରାଷ୍ଟ୍ରଦୂତ ନବଦୀପ ସିଂ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ। ଦ୍ୱିତୀୟ ଥର କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ମନା କଲା ପାକିସ୍ତାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା। କେଏଲ୍ ରାହୁଲ ବାଦ, ଗିଲ୍କୁ ସୁଯୋଗ। ବର୍ତ୍ତମାନ ବିସ୍ତୃତ ଖବର। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚୋରାଚାଳନ। କୌଣସି ସୂତ୍ରରୁ ଖବର ପାଇ ଆଜି ବଡ଼ଗଡ଼ ପୋଲିସ ଉକ୍ତ ଅଞ୍ଚଳରେ ବୋଲେରୋ, କାର୍ ଓ ଟ୍ରକ୍ ଯୋଗେ ଗଞ୍ଜେଇ ଚାଳନା ବେଳେ ଚଢ଼ାଉ କରିଥିଲା। ଫଳରେ ସେଠାରୁ 3 ଟନ୍ ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଗଞ୍ଜେଇ ଚାଳକାରୀଙ୍କୁ ମଧ୍ୟ ବଡ଼ଗଡ଼ ପୋଲିସ ଗିରଫ କରିଛି। ଗଣତଜ୍ଞ ଆନନ୍ଦ କୁମାରଙ୍କ ଉପରେ ସୁପର 30ରୁ ପ୍ରେରିତ ଏଭଳି ଏକ ବ୍ୟକ୍ତିତ୍ୱ ଓଡ଼ିଶାରେ ଦେଖିବାକୁ ମିଳୁଛନ୍ତି, କିନ୍ତୁ ଏଠାରେ ଇଞ୍ଜିନିୟରିଂ ନୁହେଁ, ସେ ପିଲାମାନଙ୍କୁ ମେଡିକାଲ ପାଇଁ ପ୍ରସ୍ତୁତ କରୁଛନ୍ତି। ଏହି ବ୍ୟକ୍ତି ଜଣକ ଆର୍ଥିକ ରୂପରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରିବା ପାଇଁ କାମ କରୁଛନ୍ତି। ତାଙ୍କ ଇନ୍ଷ୍ଟିଚ୍ୟୁଟ୍ରେ ପରିବା ବିକ୍ରେତା, ମତ୍ସ୍ୟଜୀବୀ, ଗରିବ ଚାଷୀଙ୍କ ପିଲାମାନେ ଅଧ୍ୟୟନ କରୁଛନ୍ତି। ତେବେ ଏଭଳି ଜଣେ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅଜୟ ବାହାଦୁର ସିଂ। ଗତ 2 ଦିନ ଧରି ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। MV 96 ପୋଲ ଉପରେ 1.5 ଫୁଟର ବନ୍ୟାଜଳ ଚାଲୁଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋଟୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି, ଫଳରେ ଶତାଧିକ ପରିବାର ପାଣିଘରରେ ରହି ହନ୍ତସନ୍ତ ହେଉଛନ୍ତି। ୟୁଏଇ ଭାରତର ରାଷ୍ଟ୍ରଦୂତ ନବଦୀପ ସିଂ ସୁରୀଙ୍କୁ ନିଜର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଛି। ନବଦୀପ ସୁରୀଙ୍କୁ ୟୁଏଇର ବିଦେଶ ଏବଂ ଅନ୍ତରାଷ୍ଟ୍ରୀୟ ମାମଲାର ମନ୍ତ୍ରୀ ଏଚ୍ ଶେଖ୍ ଅବଦୁଲ୍ଲା ବିନ୍ ଜାୟେଦ ଅଲ୍ ନାହାୟାନ୍ ୟୁଏସ୍ର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟେଦ ସମ୍ମାନରେ ସମ୍ମାନିତ କରିଛନ୍ତି। ପାକିସ୍ତାନର ପୁଣି ଥରେ ନିଜର ରଙ୍ଗ ବଦଳାଇଛି। ଆଜି ପାକିସ୍ତାନ ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ମନା କରିଦେଇଛି। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି, ଦ୍ୱିତୀୟ ଥର କନସୁଲାର ଆକ୍ସେସ୍ କୁଳଭୂଷଣ ଯାଦବଙ୍କୁ ଦିଆଯିବ ନାହିଁ। ଚଳିତ ବର୍ଷ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟର ନିଷ୍ପତ୍ତି ପରେ ଭାରତୀୟ ନାଗରିକ ଯାଦବଙ୍କୁ ପ୍ରଥମ ଥର ପାଇଁ କନସୁଲାର ଆକ୍ସେସ୍ ପ୍ରଦାନ କରିଥିଲା। ମିଡିଆ ରିପୋର୍ଟ ଅନୁସାରେ ପାକିସ୍ତାନର ବିଦେଶ ମନ୍ତ୍ରଣାଳୟ ଆଜି ସାପ୍ତାହିକ ପ୍ରେସ୍ ସମ୍ମିଳନୀରେ ଏହି ସୂଚନା ଦେଇଛି। ସୂଚନା ଯୋଗେ ଯେ ଚଳିତ ମାସ 2 ତାରିଖରେ ଭାରତୀୟ ନାଗରିକ ଯାଦବଙ୍କୁ ପାକିସ୍ତାନରେ ଭାରତୀୟ ଉପସଚିବ ଗୌରବ ଅଲୁୱାଲିଆ ଅଜ୍ଞାତ ସ୍ଥାନରେ ସାକ୍ଷାତ କରିଥିଲେ। ଅକ୍ଟୋବର 2ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ପାଇଁ ଭାରତୀୟ ଦଳର ଘୋଷଣା କରାଯାଇଛି। ଚୟନକର୍ତ୍ତା ବଡ଼ ନିଷ୍ପତ୍ତି ନେଇ କେଏଲ୍ ରାହୁଲଙ୍କୁ ଦଳରୁ ବାଦ ଦେଇଛନ୍ତି। ତାଙ୍କ ସ୍ଥାନରେ ଉଦୀୟମାନ ଶୁଭମାନ ଗିଲ୍ଙ୍କୁ ଦଳରେ ସାମିଲ କରାଯାଇଛି। ଗିଲ୍ଙ୍କୁ ପ୍ରଥମ ଥର ଟେଷ୍ଟ ଦଳରେ ସୁଯୋଗ ଦିଆଯାଇଛି। ଏହାର ଅର୍ଥ ଦିନିକିଆ ଓ T20 ଦଳର ଓପନର ତଥା ଉପଅଧିନାୟକ ରୋହିତ ଶର୍ମାଙ୍କୁ ଟେଷ୍ଟ ଖେଳିବା ନେଇ ଅପେକ୍ଷାର ଅନ୍ତ ଘଟିଛି। ତେବେ ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ 75 ଲକ୍ଷ ଟଙ୍କା ଗଞ୍ଜେଇ ଜବତ, 3 ଗିରଫ। ଓଡ଼ିଶାର ଆନନ୍ଦ କୁମାର ଅଜୟ ବାହାଦୁର ସିଂ ଗରିବ ପିଲାଙ୍କୁ ଜିନ୍ଦେଗୀ ମାଧ୍ୟମରେ କରୁଛନ୍ତି ମେଡିକାଲ ପାଇଁ ପ୍ରସ୍ତୁତ। ବର୍ଷାରେ ବେହାଲ ମାଲକାନଗିରି ପୋଲ ଉପରେ ଚାଲୁଛି ବନ୍ୟାଜଳ। ଭାରତୀୟ ରାଷ୍ଟ୍ରଦୂତ ନବଦୀପ ସିଂ ସୁରୀ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ। ଦ୍ୱିତୀୟ ଥର କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ମନା କଲା ପାକିସ୍ତାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା। କେଏଲ୍ ରାହୁଲ ବାଦ, ଗିଲ୍ଙ୍କୁ ସୁଯୋଗ। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡ଼ିଓ ଓଡ଼ିଶା। ଧନ୍ୟବାଦ।